ପ୍ରକୃତରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସମଗ୍ର ଭାରତବର୍ଷରେ ଆଜି ସାଂସଦ ଖେଳ ମହୋତ୍ସବ ଆୟୋଜିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତରେ ଆମ ଦେଶରେ 74% ଭାଗ ପିଲା ହେଉଛନ୍ତି ଛାତ୍ର ଆଉ ଯୁବକ। ଏ ଯୁବକମାନଙ୍କ ଭିତରେ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ତିଆରି କରିବା, ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନାକୁ ଆହୁରି ଆଗକୁ ନେବା ଏବଂ ପିଲାମାନଙ୍କ ଭିତରେ ଖେଳର ଯେଉଁ ପ୍ରଭାବ ଅଛି, ବିଭିନ୍ନ କ୍ଷେତ୍ରରେ ସେମାନେ ପାରଦର୍ଶିତା ଲାଭ କରୁଛନ୍ତି, କିଏ ଜିଲ୍ଲା ସ୍ତରରେ, କିଏ ରାଜ୍ୟ ସ୍ତରରେ, କିଏ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଆମ ଖେଳର ମାନ ବଢ଼େଇବା। ତା ସହିତ ଏଇ ଖେଳ ମାଧ୍ୟମରେ ଗୋଟେ ସମାଜରେ ଗୋଟେ ଭାଇଚାରା ତିଆରି କରିବା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି କରିବା ଏବଂ ଖେଳ ମାଧ୍ୟମରେ ପିଲାଙ୍କ ଭିତରେ ଗୋଟେ ଶୃଙ୍ଖଳା ଜ୍ଞାନ ବଢ଼ିବା ଏବଂ ସେମାନଙ୍କ ଭିତରେ ପ୍ରକୃତରେ ଗୋଟେ ସମାଜକୁ ଗଢ଼ିବାରେ ଏକ ମାନସିକତା ତିଆରି କରିବା, ଇଏ ହେଉଛି ଖେଳ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ସେଇ ଦୃଷ୍ଟିକୋଣରୁ ଆଜି ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଖେଳ ମହୋତ୍ସବର ଶୁଭ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଇଏ ସଂସଦୀୟ କ୍ଷେତ୍ରର ପ୍ରତି ବ୍ଲକ ସ୍ତରରେ ଯେତେ ସ୍କୁଲ ଅଛି, ଯେତେ କଲେଜ ଅଛି ଏବଂ ବିଶେଷ ଭାବରେ ଆମେ ବର୍ତ୍ତମାନ 5ଟି ଇଭେଣ୍ଟ ଉପରେ ଖେଳ ମହୋତ୍ସବ କରିବା ପାଇଁ ସ୍ଥିର କରିଛୁ: ଫୁଟବଲ, ହ୍ୟାଣ୍ଡବଲ, ଭଲିବଲ, ଖୋଖୋ ଏବଂ କବାଡ଼ି। ତେଣୁ ଏଥିରେ ଆମର ଯେଉଁମାନେ ଅଛନ୍ତି, ଆମର ଯେଉଁ ସ୍କୁଲ କଲେଜ ଗୁଡ଼ିକ ଅଛି, ଏ ସ୍କୁଲ କଲେଜର ପିଲାମାନେ ଏଥିରେ ପାର୍ଟିସିପେଟ୍ କରିବା ସମୟରେ ଆମେ ମଧ୍ୟ ଗାଁ ଗହଳିର ଯେଉଁ ଟିମ୍ ଗୁଡ଼ିକ ଅଛି, ଯେଉଁମାନେ ସ୍କୁଲ କଲେଜର ପିଲା ବି ନୁହନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ ମଧ୍ୟ ଆମର ଚିନ୍ତା ଅଛି। ଆମେ ଏଇ ଅନୁସାରେ ମଧ୍ୟ ଉଦ୍ୟମ କରିବୁ, ସେମାନଙ୍କୁ ସାମିଲ କରିବୁ। ଯଦି ହଜାର ହଜାର ସଂଖ୍ୟାରେ ପିଲାମାନେ ଏଥିରେ ସାମିଲ ହୁଅନ୍ତି, ତାହେଲେ ଇଏ ସଂସଦୀୟ କ୍ଷେତ୍ରର ପିଲାମାନଙ୍କୁ ନେଇକିରି ଆମେ ଭବିଷ୍ୟତରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିପାରିବୁ। ତେଣୁ ଏହା ହିଁ ହେଉଛି ଆଜିର ଉଦ୍ଦେଶ୍ୟ।